ରାଜ୍ୟରେ ପଢ଼ୁଥିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର ଯାହା ଆପଣମାନେ ସମସ୍ତେ ଜାଣିବା ନିହାତି ଜରୁରୀ। ଆସୁଥିବା ନଭେମ୍ବର 18 ତାରିଖରେ ସ୍କୁଲ ଛୁଟି ଘୋଷଣା। ଦେଖନ୍ତୁ ଆସିଲା ଗୋଟେ ନୂଆ ଅପଡ଼େଟ୍। ଆସନ୍ତା 18 ତାରିଖରେ ହେବ କୁଶଳ ମହାବନ୍ତ ସ୍କୁଲ କଲେଜ ସହ ବନ୍ଦ ରହିବ ଦୋକାନ ବଜାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ ଏହିଭଳି ତାଜା ତାଜା ଖବର ପାଇବା ପାଇଁ। ଆସନ୍ତା 18 ତାରିଖରେ ଠପ୍ ହେବ ସମସ୍ତ ପଶ୍ଚିମ ଓଡ଼ିଶା। କୁଶଳ ମହାବନ୍ତ ପାଳନ କରିବ କୁଶଳ ସଂଘ ସମସ୍ତ ସଂଗଠନ। ଏଥିପାଇଁ ଆଜି ସ୍ଥାନୀୟ ଜିଲ୍ଲା ସାମ୍ବାଦିକ ଭବନଠାରେ କୁଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଛି ସୂଚନା। ପଶ୍ଚିମ ଓଡ଼ିଶାକୁ ଅବହେଳା ସହ ସ୍ୱତନ୍ତ୍ର ରାଜ୍ୟ ଦାବିରେ ଏ ନେଇ ମହାବନ୍ତ ପାଳନ କରିବ କୁଶଳ ସମସ୍ତ ଅଞ୍ଚଳ ସଂଗଠନ। ଏଥିରେ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହେବାର ରହିଛି ଯୋଜନା। 18 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେବ। ସ୍କୁଲ କଲେଜ ଦୋକାନ ବଜାର ସରକାରୀ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ସେହିପରି ଗାଡ଼ି ଚଳାଚଳ ମଧ୍ୟ ଠପ୍ ହେବ ହେଲେ ଜରୁରୀ ସେବାକୁ ବାଦ ଦେଇଛି ସଂଗଠନ। ତେବେ ଯାହାକି ବଡ଼ ଅପଡ଼େଟ୍ ମୁତାବକ ଆସନ୍ତା 18 ତାରିଖରେ କୁଶଳ ମହାବନ୍ଦ ଯୋଗୁଁ ସମସ୍ତ ସ୍କୁଲ କଲେଜ ପଶ୍ଚିମ ଓଡ଼ିଶାରେ ବନ୍ଦ ହେବ। ପଶ୍ଚିମ ଓଡ଼ିଶାକୁ ଅବହେଳା ସହ ସ୍ୱତନ୍ତ୍ର ରାଜ୍ୟ ଦାବିରେ ଏହି ମହାବନ୍ଦ ପାଳନ କରୁଛି କୁଶଳ ସଂଗଠନ। ଆପଣ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖିକି ଜଣାଇବେ, ମୁଁ ଯେମିତି ଜାଣିବି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଯଦି ମୋର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି ନିଶ୍ଚିତ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନକୁ ଦବାଇ ଦେବେ। ଏହିଭଳି ତାଜା ତାଜା ଖବର ଏହି ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯାଏ।